ନମସ୍କାର, ଜୟ ଜଗନ୍ନାଥ। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ପିଲାମାନଙ୍କର ବାର୍ଷିକ ପରୀକ୍ଷା ପାଖେଇ ଆସିଲାଣି, ତ ପିଲାମାନଙ୍କୁ ଆମେ ପରୀକ୍ଷା ପାଇଁ ପ୍ରସ୍ତୁତି କରିବା। ତ ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ନିଖିଳଙ୍କ ସୂତ୍ର ସାହାଯ୍ୟରେ ଗୁଣନ କେମିତି କରିବେ, କ'ଣ କରିବେ, ପୁରା ଡିଟେଲ୍ସରେ ମୁଁ ବୁଝେଇବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣମାନେ ବୁଝିପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ନିଖିଳଂ ସୂତ୍ର ସାହାଯ୍ୟରେ ଗୁଣନ। ନିଖିଳଂ ସୂତ୍ର: ନିଖିଳଂ ନବତଃ ଚରମಂ ଦଶତଃ ଏକ ନ୍ୟୁନେନ ପୂର୍ବେଣ। ଏବେ ଆମେ ଜାଣିବା ଏହାର ଅର୍ଥ। ପ୍ରଥମେ ଜାଣିବା ନିଖିଳଂ ନବତଃର ଅର୍ଥ। ନିଖିଳଂ ନବତଃର ଅର୍ଥ, ନିଖିଳ ଅଙ୍କଗୁଡ଼ିକୁ ଦଶକ, ଶତକ, ହଜାର ଆଦି ନଅରୁ ବିୟୋଗ କରାଯାଏ। ଏବେ ଆମେ ଜାଣିବା ଚରମଂ ଦଶତଃ। ଚରମଂ ଦଶତଃ ମାନେ ଚରମ ଅଙ୍କଟିକୁ 10ରୁ ବିୟୋଗ କରାଯାଏ। ଏବେ ଆମେ ଉଦାହରଣ ଦେଖିନେବା। ଏଠି ଦେଖନ୍ତୁ, ମୁଁ ସଂଖ୍ୟା ଲେଖିଛି 6। ତ 6ର ନିଖିଳ ଅଙ୍କ ନାହିଁ। କାହିଁକି ନାହିଁ? କାରଣ ଇଏ ଏକ ଅଙ୍କ ସଂଖ୍ୟା। ତ ଏକ ଅଙ୍କ ସଂଖ୍ୟାରେ ନିଖିଳ ଅଙ୍କ ନଥାଏ। ସେଥିରେ କ'ଣ ଥାଏ? ଚରମ ଅଙ୍କ। ତ ଏକ ଅଙ୍କ ସଂଖ୍ୟାଟି କ'ଣ ହେବ? ଚରମ ଅଙ୍କ। ପିଲାମାନେ ମନେ ରଖିବ, ଯଦି ଏକ ଅଙ୍କ ସଂଖ୍ୟା ଥିବ, ତାର ନିଖିଳ ଅଙ୍କ ନାହିଁ, ସେ ହେବ ଚରମ ଅଙ୍କ। ଏଠି ମୁଁ ଲେଖିଛି 12। ଇଏ ହେଲା ଦୁଇ ଅଙ୍କ ବିଶିଷ୍ଟ। ତ ଦୁଇ ଅଙ୍କ ବିଶିଷ୍ଟରେ ନିଖିଳ ଅଙ୍କ ହେବ 1 ଆଉ ଚରମ ଅଙ୍କ ହେବ 2। ବୁଝିପାରିଲ? ଆଉ ଏଇ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାରେ 10 ଘର ସଂଖ୍ୟାଟି ହେବ ନିଖିଳ ଅଙ୍କ ଆଉ ଏକ ଘର ସଂଖ୍ୟାଟି ହେବ ଚରମ ଅଙ୍କ। ଏବେ ଆମେ ଏଇଠି ଦେଖନ୍ତୁ, ଏଇଠି ଦେଖ ପିଲାମାନେ, 8ରେ ଗୁଣିବା ଆମେ 9 ନିଖିଳ ସୂତ୍ର ସାହାଯ୍ୟରେ। ତ କେମିତି କରିବା? ଏଇଠି ଲେଖା ହେଇଛି 8 ଫେଡ଼ାଣ 1। କାହିଁକି 8 ଫେଡ଼ାଣ 1 ହେଲା? ତ ଏଇଠି ଦେଖ, ତ ଏଇଟା କ'ଣ ପାଇଁ ହେବ ନା, ଏଠି ଦେଖ ଦେଇଛି ନିଖିଳଂ ନବତଃ ଚରମಂ ଦଶତଃ ଏକ ନ୍ୟୁନେନ ପୂର୍ବଣ। ତ ଏକ ନ୍ୟୁନେନ ପୂର୍ବଣ ମାନେ 1 କମ୍। ତ ସେଥିପାଇଁ ଏଇଠି 1 ଫେଡ଼ା ହେଲା। ତାପରେ ଏଠି ଗୋଟେ ବାଡ଼ି ଦିଆହେଇଛି। ତାପରେ ଏଠି ଲେଖା ହେଇଛି 10 ଫେଡ଼ାଣ 8। ତ ଏଠି 10 ଫେଡ଼ାଣ 8 କାହିଁକି କରାହେଇଛି ନା, ଇଏ ହେଲା ଗୋଟେ ଚରମ ଦଶତଃ। ତ ଚରମ ଦଶତରେ କ'ଣ ଲେଖା ହେଇଛି? ଚରମ ଅଙ୍କଟିକୁ 10ରେ ବିୟୋଗ କରାଯାଏ। ତ ସେଥିପାଇଁ ଏଇଠି 10 ବିୟୋଗ କରାହେଇଛି। ବା ଏଠି 8ର ପରମିତ୍ର ବି ଲେଖିପାରିବା। ତ ଏଠି 8ରୁ 1 ଗଲେ କେତେ? 7। ତ 10ରୁ 8 ଗଲେ କେତେ? 2। ତ ଏଠି 7, ଇଏ ହେଲା 2, ହେଲା କେତେ? 72। ତ ଏଠି ପିଲାମାନେ ଦେଖ, 8ରେ 9 ଗୁଣିଲେ କ'ଣ ହେଉଥିଲା? 8 9 72। ତ ଏଠି ଦେଖ, ନିଖିଳ ଗୁଣନ ଆମେ ଏଇଭଳି ଭାବେ ନିଖିଳ ସୂତ୍ର ସାହାଯ୍ୟରେ ଗୁଣନ କରିବା। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thanks for watching. Jay Jagannath.